ପକୋଡ଼ା ଖାଇବା ଚକ୍କରରେ ପାଟି ପୋଡ଼ିଗଲା ଆଜି ମୋର। ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍ ଏଭ୍ରିୱାନ୍। ହୋପଫୁଲି ସମସ୍ତେ ଭଲରେ ଥିବେ। ଆଜ୍ ୟୁଜୁଆଲ୍ ମୁଁ ଅଫିସରୁ ଆସିକି ଆଜି ବହୁତ ଥକା ଲାଗୁଥିଲା, ଫିର୍ ବି କ'ଣ କରିହେବ, ବହୁତ କାମ ଥିଲା। ତା ଭିତରେ ନା ମୋ ଫ୍ରେଣ୍ଡ କଲ୍ କରିଥିଲା, ତ ମୁଁ ତା ସହିତ ଟିକେ କଥା ହଉଥିଲି। ତାପରେ ମନେ ପଡ଼ିଲା, ଆରେ ବହୁତ ସାରା କାମ ଅଛି, ତ ମୁଁ କଥା ହେଇ ହେଇକା କାମ ଷ୍ଟାର୍ଟ କରିଦେଲି। ହଁ, ଆଜି ଅଫିସରୁ ଆସିଲା ବେଳେ ନା ମୁଁ ରୋଜ୍ କିଣିକି ଆଣିଥିଲି, କାହିଁକିନା ମୁଁ ରୋଜ୍ ଦେଖିଲେ ନ କିଣିକି ରହିପାରେନି। ତାର ମୋର ଗୋଟେ ନିବିଡ଼ ସମ୍ପର୍କ, ତ ତାକୁ ଟିକେ ଠାକୁରଙ୍କ ପାଖରେ ସଜେଇକି ରଖିଦେଲି। ତାପରେ ସକାଳୁ ପକେଇକି ଯାଇଥିବା ସବୁ ବାସନକୁ ମାଜିଲି, ଭାତ ବସେଇଦେଲି। ରାତିରେ ନା ମୁଁ ପ୍ରାୟ ଭାତ ଖାଇ, କାହିଁକିନା ଆମ ଘରେ ସମସ୍ତେ ଭାତ ଖାଆନ୍ତି, ତ ଅଭ୍ୟାସ ହିଁ ଆମର ରାତିରେ ଭାତ ଖାଇବା। ରୁଟି ବହୁତ ରେୟାର ଖାଉ। ତ ତା ଭିତରେ ମୋତେ ଭୋକ ଲାଗିଗଲା, ମୁଁ ଟିକେ ବ୍ରେଡ୍ ଜାମ୍ ଖାଇଦେଲି, କାହିଁକିନା ମୁଁ ଆଜି 6ଟାରୁ ଅଫିସରୁ ଆସିଲିଣି, ଆଉ ମୁଁ ବାହାରେ ବି କିଛି ଖାଇପାରିଲିନି, ପଳେଇ ଆସିଲି। 2 ଦିନ ପୂର୍ବରୁ ଯୋଉ ଡ୍ରେସ୍ ମୁଁ ସଫା କରିଥିଲି, ଆଜି ବସିକି ତାକୁ ଭାଙ୍ଗୁଛି। ତା ଭିତରେ ଆଉ 2 ଦିନର ପଡ଼ିଗଲାଣି ସଫା ହବା ପାଇଁ। ତାକୁ ସବୁ ରାତିରେ ନେଇକି ହିଁ ସଫା କରିଦେଲି, କାହିଁକିନା ସକାଳୁ ମୋତେ ତ ଭାଇ ଥଣ୍ଡାରେ ପାଣିକୁ ଛୁଇଁବାକୁ ବି ଇଚ୍ଛା ହଉନି। ଘର ସଜାଡ଼ିକି ମୁଁ ଟିକେ ପକୋଡ଼ା ବନେଇବା ପାଇଁ ବେସନ ଗୋଳେଇକି ରଖିଦେଲି। ବେସନଟା ଟିକେ ଫୁଲିବ, ତାପରେ ଡ୍ରେସ୍ ସଫା କରି ଶୁଖେଇଦେଲି। ମୁଁ ଏକା ସାଙ୍ଗରେ ଦେଖ କେତେ କାମ କରୁଛି। ଘର ସଜାଡ଼ୁଛି, ରୋଷେଇ କରୁଛି, ସଫା କରୁଛି, ଯାହାକୁ ମୁଁ ଆଗକୁ ଭବିଷ୍ୟତରେ ଗୋଟେ ବଢ଼ିଆ ବୋହୂ ହେବି। ମୁଁ ଆଜି କୋବି, ବାଇଗଣ, ପିଆଜ ପକୋଡ଼ା ଛାଣିଥିଲି, ଯୋଉଟାକି ମୁଁ ଭାତ ଆଉ ଦହିରେ ଖାଇବି, ଆଉ ଏଇଟା ମୋତେ ଭଲ ଲାଗେ। ମୁଁ ଜାଣିନି କିଏ ଖାଅ କି ନ ଖାଅ। ତ ସେଇ ଚକ୍କରରେ ନା ମୁଁ ଗୋଟେ ପିଆଜି ଖାଉ ଖାଉ ମୋ ପାଟିକୁ ପୋଡ଼ିଦେଲି। ଆଉ ଲିଟରାଲି ମୁଁ କହିବି, ତମମାନେ ବି କେବେ ଟ୍ରାଏ କର, କାରଣ ଏଇ ଜିନିଷଟା ଟିକେ ଟାଇମ୍ ଟେକିଂ, କିନ୍ତୁ ମସ୍ତ ଲାଗିବ ଖାଇବା ପାଇଁ। ହଁ, ମୁଁ କହିଥିଲି ନା, ମତେ ସବୁ କରିଆସେ, କିନ୍ତୁ ମୁଁ ଟିକେ ଠକଟା। ଯେବେ ମୋ ଇଚ୍ଛା ହୁଏ କରେ, ଇଚ୍ଛା ନହେଲେ ମୁଁ କରେନି। ତ ଶାନ୍ତିରେ ଟିକେ ଖାଇଦେଲି, ତାପରେ ଫ୍ରେଶ୍ ହେଇକି ଆସିଲି, ସ୍କିନ୍ କେୟାର କଲି। ଏବେ ଚାଲିଲି ଶୋଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିଦେବେ। ଥ୍ୟାଙ୍କ ୟୁ।